ଯେଉଁ ଓକିଲମାନେ ଗୋରୁ ବେପାର କରୁଥିବା ଦଲାଲ ଏବଂ ବେପାରୀମାନଙ୍କ ପାଇଁ ଲଢ଼ୁଛନ୍ତି, ସେମାନେ କ'ଣ ଓକିଲ? ସେମାନେ ତ ଧର୍ମଦ୍ରୋହୀ। ପ୍ରଦୀପ୍ତ କୁମାର ତ୍ରିପାଠୀ, ଅଧ୍ୟକ୍ଷ, ଗୋଗ୍ରାମ, ଓଡ଼ିଶା। ବର୍ତ୍ତମାନ ବାଂଲାଦେଶୀ ଏବଂ ରୋହିଙ୍ଗ୍ୟାମାନଙ୍କର ଧୀରେ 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 ଯେଉଁ ଜବର ଦଖଲ ଏବଂ ସେମାନେ ଆମର ସମସ୍ତ ପ୍ରକାର ସୁବିଧା ସୁଯୋଗ ନିଜେ ନେଇକରି ଆମମାନେ ଅସୁବିଧାରେ ପଡ଼ୁଛୁ, ତା ଉପରେ ଆମର ଗୋଟେ ପ୍ରତିବାଦ ଚାଲିଛି ଏବଂ ସରକାରଙ୍କୁ ଆମେ ତୁରନ୍ତ NRC CAA ଲାଗୁ କରିବା ପାଇଁ, ସେମାନଙ୍କୁ ଚିହ୍ନଟ କରିକିରି ସେମାନଙ୍କୁ ତାଙ୍କର ମୂଳ ସ୍ଥାନକୁ ପଠାଇବା ପାଇଁ ଆମେ ଗୋଟେ ସ୍ମାରକପତ୍ର ଦେବୁ, ସେଥିପାଇଁ ଗୋଟେ ପ୍ରତିବାଦ ସଭା ଚାଲିଛି। ୟାକୁ କିଛି ଦେଶଦ୍ରୋହୀ ଗଦାର ଲୋକମାନେ ଯେଉଁମାନେ ନିଜର ଗୋଟେ ସଂକୀର୍ଣ୍ଣ ସ୍ୱାର୍ଥ ସିଦ୍ଧି ପାଇଁ ଭୋଟ ବ୍ୟାଙ୍କ ପାଇଁ ସେମାନଙ୍କୁ ଅନୁପ୍ରବେଶ କରାଇ ଦେଉଛନ୍ତି, କେବଳ ନୁହଁ ସେମାନଙ୍କର ରାସନ କାର୍ଡ଼, ସେମାନଙ୍କର ଭୋଟର ଆଇ କାର୍ଡ଼, ସେମାନଙ୍କର ଆଧାର କାର୍ଡ଼, ଏଗୁଡ଼ାକ ସବୁ କରୁଛନ୍ତି ଏବଂ ତା ମାଧ୍ୟମରେ କିଛି ତୁଚ୍ଛା ସଂକୀର୍ଣ୍ଣ ସ୍ୱାର୍ଥ ସିଦ୍ଧି, ଭୋଟ, ଏଗୁଡ଼ା ହେଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ସେମାନେ ହେଲା ଦେଶର ଅରାଜକତତ୍ଵ, ଆଉ ଦେଶରେ ମାନେ ଅରାଜକତାକୁ ଅଧିକ ଅଗ୍ରସର କରିବା ପାଇଁ ବଢ଼ାବା ଦେବାରେ ସେମାନଙ୍କର ମୁଖ୍ୟ ଭୂମିକା ରହୁଛି। ଯେତେବେଳେ ଚପଲ ଆପଣ ଜୋତା ପିନ୍ଧିଛନ୍ତି, ଜୋତା ପିନ୍ଧିକିରି ଆପଣ ଗୋଡ଼ି ତୀକ୍ଷ୍ଣ ତୀକ୍ଷ୍ଣ ମୁନିଆ ମୁନିଆ ଗୋଡ଼ିର ପାହାଡ଼କୁ ଅତିକ୍ରମ କରିଯିବେ ଅତି ସହଜରେ, ଯଦି ସେ ଜୋତା ଭିତରେ ଗୋଟିଏ ଯୋଡ଼ିଏ ଗୋଡ଼ି ରହିଯାଏ ଆପଣଙ୍କୁ ଅଳ୍ପ 100 ମିଟର 50 ମିଟର ଯିବା ବି କଷ୍ଟ ହେବ। ଦେଶ ଭିତରେ ଥିବା ଦେଶଦ୍ରୋହୀ ତତ୍ତ୍ୱ ଯେଉଁମାନେ ଦେଶର ଖାଇକିରି ଦେଶ ବିରୁଦ୍ଧରେ କାମ କରନ୍ତି ଏବଂ ଦେଶରେ ହିଂସା ଅରାଜକ ତତ୍ତ୍ୱକୁ ଅଧିକରୁ ଅଧିକ ପ୍ରଶ୍ରୟ ଦିଅନ୍ତି, ବାହାର ଲୋକମାନଙ୍କୁ ଅନୁପ୍ରବେଶ କରିବାରେ ସହାୟକ ହୁଅନ୍ତି, ତୁଚ୍ଛା ରାଜନୀତି କରନ୍ତି, ଲୋକମାନଙ୍କୁ ଭ୍ରମାତ୍ମକ ତଥ୍ୟ ପରିବେଷଣ କରିକିରି ସେମାନଙ୍କର ବିଚାରକୁ ବିକୃତ କରନ୍ତି, ସେହିଭଳି କିଛି ନିର୍ଦ୍ଦିଷ୍ଟ ଦେଶଦ୍ରୋହୀ ତତ୍ତ୍ୱଙ୍କ ଯୋଗୁଁ ଏଗୁଡ଼ାକ ହେଉଛି। ଆଉ ତା ମାନେ ହିନ୍ଦୁ ସନାତନୀ ଯଦି ଜାଗ୍ରତ ହେବ, ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ସିଷ୍ଟମ ନାହିଁ କି ଆମର ବ୍ୟବସ୍ଥା, ଏ ବ୍ୟବସ୍ଥାଟା ହେଉଛି ସବୁଠୁ ବଡ଼ ମାରାତ୍ମକ ହେଉଛି। ଯେମିତିକି ଦେଖନ୍ତୁ ମନ୍ଦିର ମଠ ଏଗୁଡ଼ାକର ଯେଉଁ ଉପାର୍ଜନ ଏଗୁଡ଼ାକ ସରକାରଙ୍କ ପାଖକୁ ଯାଉଛି, କିନ୍ତୁ ମସଜିଦ ଚର୍ଚ୍ଚମାନଙ୍କରେ ନାହିଁ। ଧର୍ମ ନିରପେକ୍ଷତା ନାଁରେ ଆମେ ଏମିତି ଗୁଡ଼ାଏ ଭେଦଭାବ ସୃଷ୍ଟି କରିଦେଇଛେ, ସଂଖ୍ୟାଲଘୁ ଆଉ ଅଧିକ ସଂଖ୍ୟକ କରିକିରି ଆମେ ଗୁଡ଼ାଏ ଭେଦଭାବ ସୃଷ୍ଟି କରିଦେଇଛେ। ଫଳରେ ବର୍ତ୍ତମାନ ୱାକଫ ବୋର୍ଡ, ଏ ୱାକଫ ବୋର୍ଡ ଦ୍ୱାରା ସେମାନେ ଯେଉଁଟାକୁ ଚାହୁଁଛନ୍ତି ସେଇଟାକୁ ବର୍ତ୍ତମାନ ନିଜର ଭୂମି ବୋଲି ଘୋଷଣା କରିଦେଉଛନ୍ତି, ତା ଉପରେ କୌଣସି କୋର୍ଟ କଚେରୀ ବି କରାଯାଇପାରିବନି। ମାନେ ଇଏ ଗୋଟେ ବିଚିତ୍ର ବ୍ୟବସ୍ଥା, ସେମାନଙ୍କୁ ଏଇ ଯେଉଁ ସିଷ୍ଟମକୁ ବଦଳାଇ ଦେବାକୁ ପଡ଼ିବ, ଏ ସିଷ୍ଟମକୁ ସଂଶୋଧିତ କରିବାକୁ ହେବ, ତାହେଲେ ତ ଯାଇକିରି ଠିକ୍ ବ୍ୟବସ୍ଥା ବଦଳିବ ନା। ଆମର ବ୍ୟବସ୍ଥା ସେମାନଙ୍କର ଏଇଭଳିଆ ଆତଙ୍କବାଦୀ କାର୍ଯ୍ୟକଳାପ, ଚୋରି ଏବଂ ଅସାମାଜିକ ତତ୍ତ୍ୱକୁ ଅଧିକରୁ ଅଧିକ ପ୍ରୋତ୍ସାହିତ କରିବା ପାଇଁ ସହାୟତା ପ୍ରଦାନ କରୁଛି। ଦେଖନ୍ତୁ ଯେଉଁ ସରକାର ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ଏବଂ ଜନତାଙ୍କର ବାସ୍ତବରେ ଲୋକ କଲ୍ୟାଣ ପାଇଁ କାର୍ଯ୍ୟ କରେ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସଜାଗର ସହିତ ସତର୍କତାର ସହିତ ନିଜକୁ ସୁଧାରିକରି ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନହେବ ସେଥିପାଇଁ ସେମାନେ ସତର୍କ ରହନ୍ତି। ପୂର୍ବରୁ ଆମେ ଦେଖୁଥିଲେ ସରକାର ଏଇଭଳି ଅସାମାଜିକ ତତ୍ତ୍ୱମାନଙ୍କୁ ଅଧିକ ପ୍ରୋତ୍ସାହିତ କରୁଥିଲେ, ଭୋଟ ବ୍ୟାଙ୍କକୁ ଆଧାର କରିକିରି ଏମାନଙ୍କୁ ଆଣିକିରି ବହୁତ ଥଇଥାନ କରାଯାଇଛି, ରୋହିଙ୍ଗ୍ୟା ବାଂଲାଦେଶୀମାନଙ୍କୁ ଅନେକ ଥଇଥାନ କରାଯାଇଛି। ଜାଗା ମିଶନ ନାଁରେ ସେମାନେ କବାଡ଼ି ବେପାର କରୁଛନ୍ତି, ଦିନରେ ମାନେ ଫେରି ରାତିରେ ଚୋରି ଭଳି କାର୍ଯ୍ୟକ୍ରମ କରୁଛନ୍ତି, ଲୁଟ୍, ମନ୍ଦିରମାନଙ୍କରୁ ଗୁଡ଼ାଏ ମୂର୍ତ୍ତି ଚୋରି ହେଲା ମଝିରେ, ଏଥିରେ ସେମାନଙ୍କର ସମ୍ପୃକ୍ତି ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିଲା। ସେମାନଙ୍କୁ କେବଳ ଭୋଟ ବ୍ୟାଙ୍କ ଜରିଆରେ ନିଜେ ଶାସନ କ୍ଷମତାରେ ରହିବା ପାଇଁ ଲୋକଙ୍କ ସ୍ୱାର୍ଥଙ୍କୁ ଜଳାଞ୍ଜଳି ଦେଇକରି ଏଇ ଯେଉଁ କାର୍ଯ୍ୟଗୁଡ଼ାକ କରାଯାଉଥିଲା ସେଗୁଡ଼ାକ ଭୁଲ କଥା। ବର୍ତ୍ତମାନ ସରକାର ଯେହେତୁ ସନାତନ ଧର୍ମ ପ୍ରତି ସମ୍ବେଦନଶୀଳ, ବସୁଧୈବ କୁଟୁମ୍ବକମ୍ର ବାର୍ତ୍ତା ବହନ କରୁଛି, ତେଣୁ ଆମେ ତାଠାରୁ ସକାରାତ୍ମକ ଆଶା ରଖିଛୁ। ମାତ୍ର 2-3 ମାସ ହେଇଛି, ଆମର ଆଶା ଯୁକ୍ତାତ୍ମକ ରହିଛି, ନିଶ୍ଚିତ ହୋଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ତ କହିବା କଥା ଶିକ୍ଷା କ୍ଷେତ୍ରରେ ସଂସ୍କାର ପଶୁ, ଭଗବତ ଗୀତା ଯାହାକୁ ଛୁଇଁକିରି ଆମର ଅପରାଧୀମାନେ ମିଛ କଥା କହିଦେଉଛନ୍ତି, ଭଗବତ ଗୀତାକୁ ଛୁଇଁକିରି ମିଛ କଥା କହୁଛନ୍ତି, ଜଜ୍ ସେଇ ଭଗବତ ଗୀତାକୁ ଛୁଆଁଇକିରି ମିଥ୍ୟାକୁ ପ୍ରରୋଚିତ କରୁଛନ୍ତି। ଯେଉଁ ଓକିଲମାନେ ଗୋରୁ ବେପାର କରୁଥିବା ଦଲାଲ ଏବଂ ବେପାରୀମାନଙ୍କ ପାଇଁ ଲଢ଼ୁଛନ୍ତି, ସେମାନେ କ'ଣ ଓକିଲ? ସେମାନେ ତ ଧର୍ମଦ୍ରୋହୀ।
ଆମର ଏଇ ଯେଉଁ ନୀତି ଗୁଡ଼ାକ ଏ ନୀତି ଗୁଡ଼ା ବଦଳିବା ଦରକାର। ଶିକ୍ଷା ନୀତି, ଶ୍ରମ ନୀତି, ସ୍ୱାସ୍ଥ୍ୟ ନୀତି, ପ୍ରତ୍ୟେକ ନୀତି ବଦଳିବା ଦରକାର। ଦ୍ୱିତୀୟ କଥା, ଭଗବତ ଗୀତାକୁ କୋର୍ସରେ ଇନକ୍ଲୁଡ଼ କରାଯାଉ। ଆମର ଯେଉଁ ଯେଉଁ ମହାନ ଐତିହାସିକ ଆମର ପୌରାଣିକ ରୁଦ୍ଧିମନ୍ତ ଗାଥା ଅଛି, ତ୍ୟାଗ ଓ ମହାନର ଯେଉଁ ବୀରତ୍ୱ ଗାଥା ଅଛି, ଏଗୁଡ଼ାକ ଲୋକଙ୍କ ଭିତରେ ପ୍ରବେଶ କରାଇବା ପାଇଁ ବାଲ୍ୟକାଳରୁ ତାକୁ ଶିକ୍ଷା ପଦ୍ଧତିରେ ଅନ୍ତର୍ଭୁକ୍ତ କରାଯାଉ। ଲୋକଙ୍କର ଖାଦ୍ୟ ସଂସ୍କାର କରାଯାଉ, ଯେମିତି ତାଙ୍କ ମନ ସଂସ୍କାରିତ ହେବ ଏବଂ ସାତ୍ୱିକ ଭାବନାକୁ ଜାଗ୍ରତ କରିପାରିବ। ଆମର ଖାଦ୍ୟ ବିକୃତି, କୃଷି ପଦ୍ଧତି ବିକୃତି, ତେଣୁ ଲୋକଙ୍କର ମନ ବିକୃତ ହେବା ସ୍ୱାଭାବିକ କଥା। ନିହାତି ଗୁରୁକୁଳ ଖୋଲିବା ଦରକାର, ତା ପୂର୍ବରୁ ହଳ ବଳଦରେ ଚାଷ କରିବା ଦରକାର, ମାଟିକୁ ବିଷ ନ ଦେବା ଦରକାର, ତାହେଲେ ମନ ଆହରଣ କରିବାକୁ ସକ୍ଷମ ହେବ। ଗୁରୁକୁଳ ଖୋଲିବା ପୂର୍ବରୁ ମନକୁ ମା କ୍ଷୀର, ଆମର କ୍ଷୀର ଜର୍ସି ଗାଈ କ୍ଷୀର ନ ଦେଇକରି ଦେଶୀ ଗାଈ କ୍ଷୀର ଖୁଆଇବେ ଏବଂ ଠିକ୍ ଶୁଦ୍ଧ ସାତ୍ୱିକ ଖାଦ୍ୟ ଖୁଆଇବେ, ତାହେଲେ ଗୁରୁକୁଳ ଶିକ୍ଷା ପଦ୍ଧତିକୁ ଠିକ୍ ସେ ଆହରଣ କରିପାରିବେ। ନହେଲେ ସଂସ୍କୃତ ଶିକ୍ଷା କଷ୍ଟ ଲାଗିବ।